ମୁଁ ପ୍ରକୃତରେ ଆପଣମାନଙ୍କୁ ଟିକେ ଶୃଙ୍ଖଳିବା ପାଇଁ ଆସିଥିଲି, କାରଣ ମୁଁ ନୟାଗଡ଼ରେ ଯେତେବେଳେ ଏଇ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଭାଷଣ ଦଉଥିଲି, ଆପଣଙ୍କ ବଳରାମପୁର ଗାଁରୁ କେହି ମୋତେ ଟେଲିଫୋନ କଲେ, ଏଇ 6 ପାଟୁ ନା 7 ପାଟୁ ପୋଲିସ ଆଣିକରି ରାତି ଅଧିଆ ଏଠି ଜଙ୍ଗଲ କାଟୁଛନ୍ତି। ଗାଁର ମହିଳାମାନେ ହଣା ଯାଉଥିବା ଗଛକୁ କୁଣ୍ଡେଇକି ଧରି ନିଜ ପିଲା ମରିଗଲା ଭଳି ସେ କାନ୍ଦୁଛନ୍ତି। ମୁଁ କହିଲି, ଏମିତି ଗାଁ ଅଛି ଯୋଉଠି ଲୋକମାନେ ଜଙ୍ଗଲକୁ, ଗଛକୁ ଏତେ ଭଲ ପାଉଛନ୍ତି, ମୁଁ ଟିକେ ଯିବି ଦେଖିବା। ସେଇଥିପାଇଁ ଆଜି ଆସିଲି, ସେ ଜଙ୍ଗଲ ପାଖକୁ ଯାଇଥିଲି, ଏଠିକି ଆସିଲି, ଆପଣମାନଙ୍କୁ ଭେଟୁଛି। ତ ମୁଁ କଣ କହିବି ଜାଣିପାରୁନି। ଆମର ପିଲାଦିନେ ଯେତେବେଳେ ପାଠ ପଢନ୍ତି, ମାଷ୍ଟର କଣ ପଢାନ୍ତି? ବୃକ୍ଷ ହିଁ ଜୀବନ। କାରଣ ଗୋଟିଏ ଗଛ ଯେତିକି ଅକ୍ସିଜେନ ଦିଏ, ଯାହାକୁ ନେଇକି ନିଶ୍ୱାସ ବଞ୍ଚୁଛୁ, ଗୋଟେ ତାର ଜୀବଦଶାରେ ଗୋଟେ ଯଖ ଯେତିକି ଅକ୍ସିଜେନ ଦିଏ, ତାକୁ ହିସାବ କଲେ ପଇସାରେ 45 ଲକ୍ଷ ଟଙ୍କାର ସେ ଅକ୍ସିଜେନ ଦିଏ ଏବଂ ସେଇ ଅନୁସାରେ ଅଙ୍ଗାରକାମ୍ଳଟା ସେ ଟାଣିକି ନିଜେ ନେଇ। ଅନ୍ୟ ଅର୍ଥରେ କହିଲେ, ଗଛ ଆମକୁ ଅମୃତ ଦିଏ, ସେ ଖାଏ। ଆମେ ନିଶ୍ୱାସରେ ଯାକୁ ଛାଡୁଛୁ, ବିଷ ଛାଡୁଛୁ ଏବଂ ତାକୁ ଆମେ ଅମୃତ ନଉଛୁ, ବଞ୍ଚୁଛୁ। ଆମେ ପେଟ ଭିତରକୁ ଯାହା ନେଇକରି ବଞ୍ଚୁଛୁ, ତାକୁ ଆମକୁ ଗଛ ଦଉଛି। ଆମେ ସେ ଅମୃତ ନେଇ ସାରି ଯୋଉ ବିଷ ଛାଡି ଦଉଛୁ, ସେ ବିଷକୁ ସେ ଗଛ ପାନ କରେ। ତେଣୁ ଏଇଭଳି ଭାବରେ ଗଛ ହଉଛି ଆମର ଜୀବନ। ଆଜି ଅନାଦି କାଳରୁ, 1970 ମସିହାରେ ପୃଥିବୀର ବୈଜ୍ଞାନିକ ମାନେ ଦେଖିଲେ ଯେ ଯୋଉ ଆକାଶ ଆମେ ଦେଖୁଛୁ, ତାର ଗୋଟେ ଓଜନ ଲେୟାର ଅଛି, ତା ଦେହରେ ସବୁ ଦାଗ ହେଇଗଲାଣି। ସେ ଓଜନ ଲେୟାର ଯଦି ଫାଟିଯିବ, ତାହେଲେ ମଣିଷ ସମାଜ ଧ୍ୱଂସ ପାଇଯିବ। ସେଥିପାଇଁ ସାରା ପୃଥିବୀରେ ଏକ ଆଶଙ୍କା ସୃଷ୍ଟି ହେଲା। ପୃଥିବୀର ଯେତେ ଦେଶର ବୈଜ୍ଞାନିକ ମାନେ ଏକାଠି ହେଲେ ଏବଂ ସେମାନେ କଲେ, ଏଭଳି ପରିସ୍ଥିତିରୁ ଆମକୁ ବଞ୍ଚିବାକୁ ହବ। ଯଦି ବଞ୍ଚିବା, କଣ କରିବାକୁ ହବ? କେବଳ ଗଛ ଲଗାଇଲେ ହିଁ ବଞ୍ଚିବା, ଜଙ୍ଗଲ ରହିଲେ ହିଁ ବଞ୍ଚିବା। ତେଣୁ ସେତେବେଳଠୁ ସାରା ପୃଥିବୀରେ ଜଙ୍ଗଲ ସଂରକ୍ଷଣ ପାଇଁ ବ୍ୟବସ୍ଥା ହେଲା। ଆମର 1974 ମସିହାରେ ଯେତେବେଳେ ଏଇ ଜିଲ୍ଲାର ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ବିଭାଗ କଲେ, ସୋସିଆଲ ଫରେଷ୍ଟ୍ରି। ଲୋକଙ୍କୁ ଲଗାଗଲା, ତେଣୁ ସବୁ ବୃକ୍ଷରୋପଣ କର, ରାସ୍ତା କଡ଼ରେ ଲଗାଅ, ଜଙ୍ଗଲ ଭିତରେ ଲଗାଅ, ସବୁଆଡ଼େ ବୃକ୍ଷରୋପଣ କର। ସେଇ ପ୍ରକ୍ରିୟାରେ ଏଠି ଯୋଉ ଝିଙ୍କ ଜଙ୍ଗଲ, ତାର ଅପର ପାର୍ଶ୍ୱରେ କାଜୁ ଜଙ୍ଗଲ। ଏଠି ଡାଙ୍ଗର ଭୋଇ, ଲାଟରାଇଟ୍ ପଥର, ମାଙ୍କଡ଼ା ପଥର ଭର୍ତ୍ତି ହେଇଛି। ସେତେବେଳେ ନବୀନ ପଟ୍ଟନାୟକ, ନନ୍ଦିନୀ ଶତପଥୀଙ୍କ ଅମଳରେ ସେଠି କାଜୁ ପ୍ଲାଣ୍ଟେସନ ଦିଆହେଲା। ସାଧାରଣ ଗରିବ ଲୋକମାନେ ଯୋଉ ହେଲେ, ତାଙ୍କୁ ପେଟ ପୋଷିବା ପାଇଁ ଗଛ ଲଗାଅ, କାଜୁ ଅମଳ କର, ତା ଦେହରେ ତମେ ଚଳିବ। ଯୋଉ କାଜୁ ଗଛଟି ହବ, ସେ ସବୁଜ ବଳୟ ସୃଷ୍ଟି କରିବ, ପରିବେଶ ଯୋଗାଣ। ଗଛ ହେଇଛି ନା ନାହିଁ? ଓଡ଼ିଶା ସାରା ସେ। ଏବଂ ଏପଟେ ଯୋଉ ଜଙ୍ଗଲ, ସେପଟେ ହିନ୍ଦୋଳ, ଏପଟେ ତମକୁ ଇଏ ମଝିରେ ତାକୁ କହନ୍ତି ଝିଙ୍କ ଜଙ୍ଗଲ। ଝିଙ୍କ ପକ୍ଷୀ ଆଗକାଳେ ସେଇଠି ରହୁଥିଲେ। ତେଣୁ କୋଉ ମୂର୍ଖ କହିବ ଏଠି ଜଙ୍ଗଲ ନଥିଲା ବୋଲି? ଆମର ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହେଲା, ଆମର ସମୁଦାୟ ସ୍ଥଳ ଭାଗର 38 ଭାଗ ସ୍ଥଳ ଭାଗ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ସେ କଟି କଟି ଆସିକରି 25 ପ୍ରତିଶତରେ ପହଞ୍ଚିଲାଣି। ବର୍ତ୍ତମାନ ଆମର ଖରା ଦିନେ ଟେମ୍ପରେଚର କେତେ ଗଲାଣି? 45, 50 ସେଲସିୟସ ଧରିଲାଣି। ଆଗରୁ ନଥିଲା, କାରଣ ଜଙ୍ଗଲ କାଟିବାରେ ଇଏ ହେଉଛି ପରିଣତି। ତ ଏଠି ସେଇଥିପାଇଁ ଇଏ ଗାଁ ଅଧିବାସୀ ମାନେ ପ୍ରକୃତିକୁ ଏତେ ଭଲ ପାଆନ୍ତି, ତାକୁ କିଏ ଶିଖେଇନି, ନିଜ ଅନୁଭବରୁ ସେ ଅନୁଭବ କରୁଛନ୍ତି। ଯଦି ଏ ଜଙ୍ଗଲ ନ ରହିବ, ତାହେଲେ ବର୍ଷା ହବ ନାହିଁ। ଯଦି ବର୍ଷା ନହେଲା, ଆମେ ଚାଷ କରିପାରିବୁ ନାହିଁ। ଯଦି ବର୍ଷା ନହେଲା, ଗଛ କଟା ହେଇଗଲା, ତାହେଲେ ଜଳସ୍ତର ତଳକୁ ପଳେଇବ, ଆମେ ପିଇବା ପାଣି ପିଇବୁନି। ଇଏ କଥାଟା ଲୋକେ ଅନୁଭବ କରୁଛନ୍ତି, ତାକୁ ଶିଖେଇ ନାହାନ୍ତି। ସେଥିପାଇଁ ସେ ଜଙ୍ଗଲକୁ ସେ ସୁରକ୍ଷିତ କରିଛନ୍ତି, ତା ଭିତରେ ଗଛ ଲଗେଇଛନ୍ତି। ଆଜି ମୁଁ ଯାଇଥିଲି ସେଠିକି, ଯୋଉ ସାପ ହେଇଛି ପଡ଼ିଛି, ସେ ଗଛର ବୟସ ତ ନିଶ୍ଚୟ ଇଏ 3-4 ବର୍ଷ ପରେ ତ ସେଟଲମେଣ୍ଟ ହେଇଛି। ଯୋଉ ସେଟଲମେଣ୍ଟ ଅଫିସର ଯିଏ ଆସିଥିବେ, ସେ ତାକୁ ନିଶ୍ଚୟ ଜଙ୍ଗଲ ବୋଲି ରେକର୍ଡ କରିଥିବେ। କିଛି ନହେଲେ ଗ୍ରାମ୍ୟ ଜଙ୍ଗଲ କି ଝାଟି ଜଙ୍ଗଲ କରିଥିବେ। ଗ୍ରାମ୍ୟ ଜଙ୍ଗଲ ହଉ କି ଝାଟି ଜଙ୍ଗଲ ହଉ କି ଜଙ୍ଗଲ ହଉ, ତାକୁ କାହାକୁ କାଟିବା ପାଇଁ ଅନୁମତି ଦେବା କଲେକ୍ଟରର କ୍ଷମତା ନାହିଁ କି ତହସିଲଦାର କ୍ଷମତା ନାହିଁ। ଆଜି ଆଇନ ଏଭଳି ହେଇଛି, ଆପଣଙ୍କ ଦୁଆର ମୁହଁରେ ଆପଣ ଗୋଟେ ଗଛ ଲଗେଇଥିଲେ ଆପଣଙ୍କ ଜମି ଉପରେ, ଦରକାର ପଡୁଛି ଗଛଟା କାଟିବା ପାଇଁ, ନିଜ ବାଡ଼ିର ହେଲେ ଆପଣଙ୍କୁ ଫରେଷ୍ଟ ରେଞ୍ଜର ପାଖରୁ ପରମିଶନ ଆଣିବାକୁ ପଡୁଛି ନା ନାଇଁ? ତ ସରକାରୀ ଜାଗାରେ ଯୋଉ ଗଛ ଅଛି, ତାକୁ କାଟିବା ପାଇଁ କିନ୍ତୁ କଲେକ୍ଟର ପରମିଶନ ଦେଇନାହିଁ। ଏ କଥା ଦେଇ ଅଲଗା। ବର୍ତ୍ତମାନ ଯେ ସରକାରରେ ଅଛନ୍ତି, ସେ ଲୋକଙ୍କ କଥା ବୁଝୁନାହାନ୍ତି, ସେ କମ୍ପାନୀ କଥା ବୁଝୁଛନ୍ତି। ଗୋଟିଏ ମଦ କମ୍ପାନୀ ବାଲା କିଏ ଆସି ସେଠି ପଇସା ଦେଇଛି, ମୁଁ ଗୋଟେ ମଦ କାରଖାନା କରି ମତେ ଲାଇସେନ୍ସ ଦିଅ ବୋଲି କହିଛି। ତାକୁ ପଇସା ନେଇକରି ତାକୁ ଲାଇସେନ୍ସ, ମଦ କାରଖାନା କରିବ। କୋଉଠି କରିବୁ ନା, ମୁଁ ଢେଙ୍କାନାଳ ଜିଲ୍ଲା କରିବି। ସେଠୁ କଲେକ୍ଟରକୁ କହିଦେଲେ, ଏ ମଦ କମ୍ପାନୀକି ଆମେ ପଠଉଛୁ, ତାକୁ ଗୋଟେ ଜାଗା ଦିଅ, ସେ ଅନ୍ତତଃ 12-14 ଏକର ଜାଗା ଦରକାର, ସେ ମଦ କାରଖାନା କରିବ। କଲେକ୍ଟର ସବୁଠୁ କଣ କଲା ନା, ଗୋଡପଡା ବ୍ଲକ ତହସିଲକୁ ଆସୁଛି, ସେ ଯୋଉ ଲୋପାମୁଦ୍ରା ମହାନ୍ତି, ସିଏ ଗୋଟେ ମହିଳା, ତାକୁ କହିଲା, ଇଏ କମ୍ପାନୀ ପାଇଁ 12 ଏକର ଜମି କୋଉଠି ଦେଖେ। ସେ କହିଲେ, ବଳରାମପୁର ଜଙ୍ଗଲ ଭିତରେ 12 ଏକର ଦେବେ। ଆଉ ରୂପା ରତନ ସାହୁ କଲେକ୍ଟର, ସେ ଦିଆ ଆଉ ଆଚ୍ଛା ଦିଆ। ତ ସିଏ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ଏ ମଦ କାରଖାନା ଶୁଭ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଆଜିକାଲି କୋଉଠିକି ଯାଉନାହାନ୍ତି ଶୁଭ ଦେବାକୁ, ଆସିଲେ ସିନା ଦେଖନ୍ତେ। ସେଇଠି ସେକ୍ରେଟାରୀରେ ବସି ତିନି ମହଲା କୋଠା ଉପରେ ସେଇଠି ଭିଡିଓ କନଫରେନ୍ସରେ ଶୁଭ ଦେଇଦେଲେ ଏବଂ ଅଫିସରଙ୍କୁ କହିଲେ, ତମେ ବଳରାମପୁର ଗାଁକୁ ଯାଇକରି କୋଉ ଜାଗାରେ ଗୋଟେ ଟିଭି ଲୋକକୁ ଗଦା କରିଦିଅ, ମୁଁ ଏଠି ଶୁଭ ଦେବି। ସେ ବଳରାମପୁର ଗାଁ ବାଲା ବିରୋଧ କରୁଛନ୍ତି, ସେ ଭିଡିଓ କନଫରେନ୍ସ କରିନଥିବେ, ସେ ସେଇଠି କରିଦେଲେ। ଏଠି ରାତି ଅଧରେ ପୋଲିସ ଫୋର୍ସ ଆଣି ଅଲଗା ବାଟରେ ବୁଲି ଆସି କମ୍ପାନୀ ସେ ଗଛକୁ କାଟିଲା। ଗାଁ ଲୋକ ଯେତେବେଳେ ଦେଖିଲେ, ବିରୋଧ କଲେ। ବିଶେଷ କରି ମହିଳାମାନେ ଯାଇକି ଆଗରେ ପହଞ୍ଚିଲେ, ଗଛକୁ କୁଣ୍ଡେଇକିରି କାନ୍ଦିଲେ, ଯଦି ନିଜ ପିଲା କୋଉଠି ମରିଯାଉଛି, ଏତେ ଭଲ ପାଆନ୍ତି ଗଛକୁ। ହବା ଫଳରେ କଥାଟା ଲୋକଲୋଚନକୁ ଆସିଲା ଏବଂ ତତ୍କ୍ଷଣାତ ମୁଖ୍ୟମନ୍ତ୍ରୀ କହିଲେ ଯେ ଗଛ କଟା ଆଦେଶ ଏହାକୁ ଏନକ୍ୱାରି କରୁ। ତାର ଅର୍ଥଟା କଣ? ନିଜେ ଜାଣି ହେଇକିରି ଲାଗି ଗୁଣିଆ ହେଇକିରି ଛଡେଇବା ପାଇଁ କହୁଛନ୍ତି। ଆରେ, ତୁମେ ଆଗରୁ ଫରେଷ୍ଟ ଅଛନ୍ତି, ଜାଗା ଦେଖିନ, ତମର ଅଫିସର ମାନେ ଏ ଜଙ୍ଗଲ ତମ କହି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଦେଶ ତଦନ୍ତ କରିବ, ଯେ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ। ଆରେ, ଦୋଷୀ ଯିଏ ପୁରା ତମର ରୁମରେ ବସିଛି, ରୂପା ରତନ ସାହୁ, ତାକୁ ତ ଦେଖି ପଚାରିଥାନ୍ତ। ତମେ ଢେଙ୍କାନାଳ କଲେକ୍ଟର ଥିଲ ତ ସେ ବଳରାମପୁର ସେ ଜଙ୍ଗଲ କିଏ ସେ କହିନଥାନ୍ତା? ତାକୁ ପଚାର, କାହିଁକି ସେ କହିଥାନ୍ତା, ସାର୍, ଆପଣଙ୍କ ଅଫିସରୁ ତ ପାଣ୍ଡିଆନ ସାହେବ ମତେ କହିଥିଲେ, ସେ ଜଙ୍ଗଲରେ ଦେଇଦିଏ, ମୁଁ ଦେଇଦେଇଛି। ସେ ମତେ ପଇସା, ଯାହା ପଇସା ପାଣ୍ଡିଆନ ଦେଇଥିବ ଆପଣଙ୍କୁ ଦେଇଥିବ, ମୁଁ ଜାଣିନି। ତେଣୁ ତାକୁ ନ ପଚାରିଲେ ସେ ତାକୁ କହିଲେ ଆଦେଶ ତଦନ୍ତ। ଆଦେଶ କଣ ତଦନ୍ତ କରିବ? ସେଟଲମେଣ୍ଟ ଥରକୁ ଥର ହଉଛି। 1929 ମସିହାରେ ସେଟଲମେଣ୍ଟ ହେଇଥିଲା। ସେଠି ଆସିଲା ଓଡ଼ିଶାର ସ୍ଥଳଭାଗ ହଉଛି ଜଙ୍ଗଲ। ପୁଣି ତ ଏବେ 88 ମସିହାରେ ସେଟଲମେଣ୍ଟ ହେଇଥିଲା। 88 ମସିହା ବେଳକୁ ତ ଶାଳ ଗଛ ଛିଡା ହେଇଥିଲା, ସେ ହରିଡ଼ା ଅଁଳା ଗଛ ତ ଛିଡା ହେଇଥିଲା। ତାକୁ କଣ ଅଫସର ଲେଖିନଥିବେ? ତାକୁ କଣ ଅନାବାଦୀ କହିଦେବେ? ସେ ଖାତାରେ ଲେଖିଥିବେ ଜଙ୍ଗଲ। ଯଦି ଜଙ୍ଗଲ ନଥିଲେ ଲେଖିନଥିବେ, ଝାଟି ଜଙ୍ଗଲ ଲେଖିଥିବେ, ନହେଲେ ଗ୍ରାମ୍ୟ ଜଙ୍ଗଲ ଲେଖିଥିବେ। ସେ ଗ୍ରାମ୍ୟ ଜଙ୍ଗଲ ହଉ, ଝାଟି ଜଙ୍ଗଲ ହଉ କି ଜଙ୍ଗଲ ହଉ, ତାକୁ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ବା ତା କଲେକ୍ଟରଙ୍କର ତାକୁ ଅଧିକାର ତାଙ୍କର ନାହିଁ। ତାକୁ ଯଦି କିଏ କରିବ, ତାହେଲେ ଫରେଷ୍ଟ ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗ କେବଳ ତାକୁ କରିପାରିବ। ସେଠିକି ତ ଯାଇ ସେ ଅଫିସର ତ ଦିଲ୍ଲୀରେ, କରିବ କେମିତି? ତେଣୁ ଇଏ ସମସ୍ତ କଥାକୁ ଲୋକଙ୍କୁ ଆଢୁଆଳରେ ରଖିକରି, ଅନ୍ଧାରରେ ରଖିକରି ଏ ଶାସନରେ ଏଇଭଳି କାମ ସବୁ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ବଳରାମପୁର ଗାଁର ଏକାଠି ହେଇକରି ଏ ଯୋଉ କଥାଟି କରିଛନ୍ତି, ଏ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି ହେଇଛି। ଅନ୍ୟ ଜାଗାରେ ମୁଁ 40 ବର୍ଷ ହେଲା ଦେଖୁଛି, ଗାଁରେ ଡାହୁକା ଲୋକ ଥାଆନ୍ତି, ଗାଁ ଜଙ୍ଗଲ କାଟିକରି କାଠ ରାତିରେ ବିକି ଦିଅନ୍ତି। କିନ୍ତୁ ଇଏ ଗୋଟେ ଗାଁ, ଦଳମତ ନିର୍ବିଶେଷରେ, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଗଛକୁ ଭଲ ପାଆନ୍ତି, ଜଙ୍ଗଲକୁ ରକ୍ଷା କରିବାକୁ ଚାହାନ୍ତି। କାହିଁକିନା ଜାଣିଛନ୍ତି ଯେ ଜଙ୍ଗଲ ନ ରହିଲେ ଆମର ଭବିଷ୍ୟତ ଅନ୍ଧାର। ଆମେ ଆଜି ଚାଲିଯିବୁ, ଆମ ପିଲାମାନେ କଣ କରିବେ? ଏ ସବୁ ଜଙ୍ଗଲ ଯଦି ସଫା କରି ଦିଆଯାଏ, ସେଠି ମଦ କାରଖାନାକି ଯଦି ଧୂଆଁ ବାହାରୁଛି ବୋଲି ଧୂଆଁ ବାହାରେ, ଏ ଜାଗା ଆହୁରି ଉତ୍ତପ୍ତ ହବ। ଇଏ ଲାଟେରାଇଟ୍ ପଥର ଯୋଉ ଭର୍ତ୍ତି ହେଇଛି, ସବୁ ଘର ପଥରରେ କରିଛନ୍ତି। ସେଠି ବର୍ଷା ହବନି, ଜଳସ୍ତର ତଳକୁ ପଳେଇବ, ଜମିରେ ଦୁବ ଗଳିବନି। ଏ ଲୋକ ବଞ୍ଚିବେ କେମିତି? ଇଏ କଥା ଗୋଟେ ସରକାର ବିଚାର କରିବନି? ହେଇଯିବ। ସେ ମଦ କମ୍ପାନୀ କିଏ ମୁଁ ଜାଣିନି। ମୋର ବିଶ୍ୱାସ, ତା ଘର ବୋଧେ ତାମିଲରେ ହେଇଯିବ, ତାମିଲନାଡୁରେ। ହଁ, P and A Bottlers. କିଏ ସେ? P and A Bottlers, କାଲକାଟାର franchise. ସେ ହେଲା ଏଇଠି ପୁରା ଗୋଟେ ହରଦାସପୁର ନାହିଁ, ଯାଜପୁର ହରଦାସପୁର, ସେଠି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି, ରାମକୋ ସିମେଣ୍ଟ। ରାମକୋ ସିମେଣ୍ଟର ବଡ କାରଖାନା ଅଛି ତାମିଲନାଡୁରେ। ଏଠି ଯୋଉଟା କରିବାକୁ ଯାଉଛନ୍ତି, ସେଥିରେ ପାଣ୍ଡିଆନର ଭାଇଚାରରେ ମାଲିକ ଅଛି। ପାଞ୍ଚଟା ଗାଁ ଚାରିକଡ଼ରେ ତାଙ୍କର ଗୋଚର, ତାଙ୍କ ଜଳାଶୟ, ତାଙ୍କ ଏଇ ଯୋଉ ଏଣ୍ଡାମେଣ୍ଟ ସମ୍ପତ୍ତି, କାହାକୁ ନ ପଚାରିକିରି, ଅନୁମତି ନ ନେଇକିରି, ପଇସା ନେଇ ସବୁ ଜବରଦସ୍ତ କମ୍ପାଉଣ୍ଡ କରିକି ମଧ୍ୟ ସିମେଣ୍ଟ କାରଖାନା କରୁଛନ୍ତି। ସେ ପାଞ୍ଚଟା ଗାଁ ଲୋକ ସେ ବସିପାରିବେ ତ? ଯେତେ କହିଲେ ଅଭିଯୋଗ କେହି ଶୁଣୁନାହାନ୍ତି। ସେଭଳି ଭାବରେ ଏଠି ଗୋଟେ କମ୍ପାନୀର ତମେ ସୁବିଧା କରିବାକୁ ଯାଇ ଏତେ ବଡ ଗୋଟେ ଗାଁ, ଇଏ ଚାରିପାଖ ଯାକ ଗାଁ, ଇଏ ପରିବେଶକୁ ଧ୍ୱଂସ କରିବାକୁ କେମିତି ତମକୁ ବିବେକ କହିଲା? ତେବେ ଜାଣୁଛ, ଏ ଜଙ୍ଗଲ କାଟିଦେଲେ ଏଠି ବର୍ଷା ହବନି। ଏଠି ବର୍ଷା ନହେଲେ ଲାଟରାଇଟ୍ ପଥର ଅଛି, ଜଳସ୍ତର ତଳକୁ ପଳେଇବ। ଜଳସ୍ତର ତଳକୁ ପଳେଇଲେ ଏଠି ଚାଷ ବାସ ହେଇପାରିବ, ଚାଷୀ ମରିଯିବେ, ତାପମାତ୍ରା ବଢିଯିବ, ଏଠି ବଞ୍ଚିବା ଦୁଷ୍କର ହେଇପଡ଼ିବ ଆଉ 10-15 ବର୍ଷ ପରେ, ଯଦି ଜଙ୍ଗଲ କଟିଯାଏ। ତେଣୁ ଆପଣମାନେ ଯୋଉଟା କରିଛନ୍ତି, ଓଡ଼ିଶାରେ ଅନ୍ୟ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିದೆ। ଅନ୍ୟମାନେ ବଳରାମପୁର ଗାଁ ମାନଙ୍କୁ, ଗାଁମାନଙ୍କୁ ଅନୁସରଣ କରନ୍ତୁ, ଏଠି ମୁଁ ଆଶା କରୁଛି। ଏଠି ଗୋଟେ ସରକାର ଚାଲୁଛି। ଆଉ ସରକାର ମାନେ କଣ? ରାଜନୈତିକ ଦଳ, ରାଜନୈତିକ ନେତା। ସେ ଯେତେବେଳେ ଆସନ୍ତି, କଣ କହନ୍ତି? ମୁଁ ଲୋକଙ୍କ ସେବା କରିବି, ରାଜ୍ୟର ଉନ୍ନତି କରିବା, କୁହନ୍ତି ନା ନାହିଁ? ଏ କ୍ଷମତାକୁ ଆସିଲା ପରେ ଲୋକଙ୍କୁ ହତସତ କରନ୍ତି, ରାଜ୍ୟକୁ ଧ୍ୱଂସ କରନ୍ତି। କିଏ ପଇସା ପାଇଁ ମୁଁ ତ ଜାଣିନଥିଲି। କି ଶହ ଶହ, ଲକ୍ଷ ଲକ୍ଷ କୋଟି ଟଙ୍କା ତମେ ଲୁଟିକିରି ନବ, ଲୋକଙ୍କୁ ଏଇଭଳି ଭାବରେ ପକାଇବ? ଆପଣ କଣ ଗୋଟେ ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, ଏପଟେ କୋରାପୁଟ, ଯୋଉ ଯୋଉ ପାହାଡ଼ ଅଛି, ଖଣି ଅଛି, ସେଠି ଲୋକଙ୍କ ଅବସ୍ଥା କଣ? ଯାଜପୁର ଜିଲ୍ଲାରେ ଖଣି ଭର୍ତ୍ତି ହେଇଛି, ଲୁହାପଥର, କ୍ରୋମାଇଟ୍, ମାଙ୍ଗାନିଜ୍, ବକ୍ସାଇଟ୍, କୋଇଲା ସବୁ ଭର୍ତ୍ତି ହେଇଛି। ସେଠି ବର୍ତ୍ତମାନ ଶହ ଶହ, ହଜାର ହଜାର ସଂଖ୍ୟାରେ ବାହାର କମ୍ପାନୀ ମାନେ ଆସି ପହଞ୍ଚି ଯାଇଛନ୍ତି। ସିଏ କଣ କରୁଛନ୍ତି ନା, ପାହାଡ଼ ଉପରୁ ଚାଲି ଯାଉଛି, ଖଣି ଖୋଳୁଛନ୍ତି। ତା ଉପରୁ ଯୋଉଗୁଡ଼ା କହନ୍ତି, ତାକୁ କଣ କହନ୍ତି? ଓଭର ବର୍ଡ, ଲୁହା ପଥର ମିଶା ମାଟି। ତାକୁ ଖୋଳିକି ଚାରିକଡ଼ ଗଦା କରୁଛି, ତା ଭିତରୁ ସେ ଲୁହା ପଥର ବାହାର କରୁଛନ୍ତି। ଯେତେବେଳେ ବର୍ଷା ଦିନ ଆଉଛି, ତା ଦେହରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଆଇରନ୍ ଫାଇନ୍, ଏଇ ଲୁହା ପଥର ମିଶା ମାଟି ଧୋଇକି ତଳକୁ ଆସୁଛି। ତଳକୁ ଆସିଲା ପରେ ପାହାଡ଼ ତଳେ ଚାଷ କିଏ କରନ୍ତି? ଆଦିବାସୀମାନେ ଚାଷ କରନ୍ତି। ତାଙ୍କ ଜମି ଉପରେ ବର୍ତ୍ତମାନ 1.5 ଫୁଟ, 2 ଫୁଟ ଆଇରନ୍ ଫାଇନ୍, ଚାଷ ବାସ ହଉନି। ଆଦିବାସୀ ଗରିବ ଲୋକ, ତା ପାଟି ଫିଟୁ ନାହିଁ କି ଜଗ ଦେଖି ଆସିବେ। କୋରାପୁଟରେ ସେଇଆ। ଏବଂ ଖଣିରେ ଦୁର୍ନୀତି ହେଲା ବୋଲି ଗୋଟେ ସୁପ୍ରିମକୋର୍ଟ ଜଜକୁ ବସେଇଲେ, ଜଷ୍ଟିସ ଶାହ, ଖଣି ଦୁର୍ନୀତି ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କରିବା ପାଇଁ ଦିଟା ବଡ଼ ବଡ଼ ଭଲ୍ୟୁମ୍ ଲେଖିକି ଦେଇଛନ୍ତି। ତାପରେ ଲେଖିଛନ୍ତି, ଓଡ଼ିଶାରେ ଖଣି ଦୁର୍ନୀତି 1 ଲକ୍ଷ କୋଟି ଟଙ୍କା ହେଇଛି, ଆକୁ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହଉନି। ସେ ଟଙ୍କା କିଏ ଖାଇଲା? ଏବେ ପୁଣି 12ଟା ଖଣି ନିଲାମ ହବ, ଆହୁରି ପରିବେଶ ଦୂଷିତ ହବ। ଯୋଉ 12ଟା ଝରଣା, 12ଟା ଝରଣା ଥିଲା କେଉଁଝର ପାହାଡ଼ ଉପରେ, ସେଇ ଝରଣା ପାଣି ଗଡ଼ିକିରି ଆସିଲେ ତଳେ ଚାଷ ହଉଥିଲା। ସେ ସବୁ ଝରଣା ବନ୍ଦ ହେଇଗଲାଣି। ସେ ଲୋକ ବଞ୍ଚିବେ ତ? ଏଠି ସେମିତି ଯଦି ଇଏ ଜଙ୍ଗଲଟାକୁ ଧ୍ୱଂସ କରିଦିଆଯାଏ, କାଟି ଦିଆଯାଏ, ସେ 12 ଏକର ଜାଗାରେ ଯେତେବେଳେ ବିୟର ଫ୍ୟାକ୍ଟ୍ରି ହବ, ତା ଚିମିରୁ ଧୂଆଁ ବାହାରିବ। ସେ ଧୂଆଁରେ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି। ଇଏ ଲୋକଙ୍କର ନିଶ୍ୱାସ ଶ୍ୱାସ ନେଲେ ରୋଗ ବୈରାଗ ହବ, ପିଲାକୁ ନାନା ପ୍ରକାର ରୋଗ ହବ। ତେଣୁ ଇଏ ସବୁ ଭବିଷ୍ୟତ କଥା ନ ଚିନ୍ତା କରିକରି କୋଉ ଗୋଟେ କମ୍ପାନୀକି ଲାଇସେନ୍ସ ଦେଇଦେଲେ ସେ 5-10 କୋଟି କି 5-10 କୋଟି କିଳା ପଇସା ଦେବ, ତାକୁ ନେଇକରି ମୁଁ ସ୍ୱର୍ଗକୁ ଯିବି। କିଏ ଚଣ୍ଡାଳ ଶାସନ ଅଛନ୍ତି, ଏତିକି କଥା ଭାବନ୍ତାନି। ଲୋକଙ୍କୁ ଛାଡ଼ିକିରି କିଏ ଶାସନ କରେ? ବର୍ତ୍ତମାନ ଓଡ଼ିଶାରେ ଏଇ ଅବସ୍ଥା ହେଇଛି। ଖଣିରେ ଦୁର୍ନୀତି, ପାଣିରେ ଦୁର୍ନୀତି, ଜଙ୍ଗଲରେ ଦୁର୍ନୀତି, କୋଉଠି ଆଉ ଦୁର୍ନୀତି ନାହିଁ। ଏବଂ ଦଳେ ଲୋକ, କାଲି ସକାଳେ ଝୋଲାମୁଣି ଧରିକି ଯେ ବୁଲୁଥିଲା, ସେ ଶାସକ ଦଳ ଗୋଟେ ଏମଏଲଏ ହେଇଗଲା, ରାତି ରାତି କୋଟିପତି। ଏଠି ମୁଁ ଗୋଟେ ଲୋକ, ମୁଁ ସରକାରୀ ଚାକିରି ବଡ଼ ଅଫିସରଟେ ଥିଲି। ମତେ ସ୍ୱର୍ଗତ ବିଜୁ ପଟ୍ଟନାୟକ 74 ମସିହାରେ ଜବରଦସ୍ତି ଚାକିରି ଛଡେଇକି ରାଜନୀତି ନେଇଥିଲେ। କାହିଁ ହେଲେ ନା, ମୋ ଘର ଯୁଆଡ଼େ ପାରାଦୀପ ହଉଛି ସିଆଡ଼େ। ମତେ କହିଲେ, "ରେ, ତୁ ଗୋଲାମୀ କରୁଛୁ। ମୁଁ ପାରାଦୀପ ବନ୍ଦର କରିଥିଲି, ସ୍ୱପ୍ନ ଦେଖିଥିଲି ପ୍ରଗତିର ଘୋଷଣା ହେବ, ଏ ଅଞ୍ଚଳ ଓଡ଼ିଶାର ବିକାଶ ହେବ। ଆଜି ଏଇ ସଂକୀର୍ଣ୍ଣ ରାଜନେତା ମାନେ ଖାଲି ଶ୍ରମିକ ଆନ୍ଦୋଳନ କରି ବନ୍ଦ କରିଦଉଛନ୍ତି। ମାସକୁ 18 ଦିନରୁ 22 ଦିନ କାମ ଅଚଳ ହେଇଯାଉ। ତୁ ଆସି ଦାୟିତ୍ୱ ନେଲୁ।" ମୁଁ ଯାଇଲି, ସେଇ ଦିନଠୁ ଅଛି। ମତେ କଣ କହିଥିଲେ? କହିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। କିଏ ନ ଚାହେଁ ପଇସା କରିବା ପାଇଁ? କିଏ ନ ଯାଇ ଧନ? ରିକ୍ସା ଯିଏ ଚଳଉଛି, ସେ କହୁଛି ମୁଁ ଗୋଟେ ସାଇକେଲ କରିବି। ଯେ ସାଇକେଲ ଚଳଉଛି, ସେ କହୁଛି ମୋଟର ସାଇକେଲ କରିବି। ସାଧାରଣ ଯିଏ ମଜୁରୀ ଲାଗୁଛି, ମୋ ପିଲାକୁ ପାଠ ପଢେଇ ବଡ଼ ମଣିଷ କୋଠା, ସମସ୍ତେ ଚାହାନ୍ତିନି। କିନ୍ତୁ ସିଏ ପ୍ରକୃତ ଯେ ନିଜକୁ ନିବୃତ୍ତ କରିବ, ସେ ହେବ ଲୋକ ପ୍ରତିନିଧି। ଲୋକଙ୍କ ପାଇଁ କରିବ, ନିଜ ପାଇଁ କିଛି କରିବନି। ବର୍ତ୍ତମାନ 18 ବର୍ଷ ହେଇଗଲା ମୁଁ ଅଛି, 40 ବର୍ଷରୁ 18 ବର୍ଷ ଆଖପାଖରେ ଅଛି ମୁଁ। ଏଠି ଦେଖୁଛି, ଯିଏ ଦଳକୁ ଆଉଛନ୍ତି, ରାଜନୀତି କରିବାକୁ ଆଉଛନ୍ତି, ତାଙ୍କର କୋଠି ନଥିଲା, ଘର ନଥିଲା, ସେ ବର୍ତ୍ତମାନ କୋଟିପତି ହେଇଯାଉଛି। ଏବଂ ଲୋକଙ୍କ ଭିତରେ ଯେ ଅନ୍ତତଃ ଯେ ଚଳ ପକେଇକି ଚଳୁଥିଲେ, ବିଲ 5-10 ମାଣ ଥିଲା, ଚାଷ ପିଲାକୁ ପାଠ ପଢୁଥିଲେ, ସେ ବର୍ତ୍ତମାନ ହାଉ ତା ଭିତରେ ବୁଲୁଛନ୍ତି ଯୁଆଡ଼େ ଦେଖନ୍ତୁ। ଏବଂ ଏଇଭଳି ଅବସ୍ଥା ଯେତେବେଳେ ଚାଲିଛି, ଆପଣମାନେ ଗୋଟେ ଆଦର୍ଶ ଦେଖେଇଛନ୍ତି। ମୁଁ ଗତ ବର୍ଷ ବୋଧେ ଆସିଥିଲି କୋଉଠି ଗୋଟେ ଏଇ ଜିଲ୍ଲାକୁ, ଯୋଉଠି ଯୋଉ ଅନ୍ଧ କବି, ସନ୍ଥ କବି ଭୀମ ଭୋଇ, ତାଙ୍କର ଗୋଟେ ଆଶ୍ରମ ହେଇଥିଲା, ସେ ଆସିଥିଲେ। ସେ ଏମିତି ବଳରାମପୁର ଗୋଟେ ବଡ଼ ଗାଁଟା। କେବେ ଭୀମ ଭୋଇ ଆସିଥିଲେ, ତାଙ୍କର 171 ବର୍ଷ ଜନ୍ମଦିନ ପାଳନ। ଏତେ ବଡ଼ ଗାଁଟା, ତାଙ୍କ ଭିତରେ କୌଣସି ବିଭେଦ ନାହିଁ। କୋଉ ରାଜନୈତିକ ଦଳ ଆସି ଭୋଟ ପ୍ରଚାର କରନ୍ତିନି। ଲୋକ ସ୍ୱାଧୀନ ଭାବରେ ଯାହାକୁ ଭୋଟ ଦେବା କଥା ଭୋଟ ଦେବେ, କେହି ଭୋଟ ପ୍ରଚାର କରିବେ। ଗାଁ ଭିତରେ ଭାଇଚାରା ରଖୁଛନ୍ତି। ଏଠି ଯେମିତି ବଳରାମପୁର ଏତେ ବଡ଼ ଗାଁ, ଗାଁରେ ଭାଇଚାରା ଅଛି, ଗାଁରେ ମୁରବିତ୍ୱ ଅଛି, ଗାଁରେ ସଂଗଠିତ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ସ୍ୱାର୍ଥକୁ ଦେଖୁଛନ୍ତି। ଜଙ୍ଗଲ କଟିଗଲେ ଆମ ସମସ୍ତଙ୍କର କ୍ଷତି ହବ। ଜଙ୍ଗଲ କଟିଗଲେ ଟିକେ ଧୋ ଧୋ ଦୃଶ୍ୟ ବଞ୍ଚିବ, ବର୍ଷା ହେବନି, ପରିବେଶ ଦୂଷିତ ହେଇଯିବ, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ଏଇ ଯୋଉ ଭାବନା ନେଇକରି ଆପଣମାନେ କରିଛନ୍ତି, ଅନ୍ୟମାନେ ଆଗ ଅନୁସରଣ କରିବା କଥା ଯେ ବଳରାମ ଗାଁର ମା ମାନେ, ଝିଅମାନେ, ବୋହୂମାନେ, ଯୁବକମାନେ, ବୃଦ୍ଧମାନେ, ମୁରବୀମାନେ ସମସ୍ତେ ମିଶିକରି ଏ ମାଟି କଥାଟାକୁ ଚିନ୍ତିଛନ୍ତି। ମାଟି ଆମର ମା, ପାଟି ଏକ ରାହା। ଯୋଉ ମାଟିରେ ଆମେ ଜନ୍ମ ହେଲୁ, ସେ ମାଟି ହଉଛି ଆମର ମା। ତ ମା କୋଳରେ ଆମେ ଯେତେ ଆତଯାତ, ସମସ୍ତେ ସହି ସଙ୍ଗାତ। ତୁମେ ମଲେ ମୁଁ କାନ୍ଧେଇକିରି ନେବି, ମୁଁ ମଲେ ତୁମେ କାନ୍ଧେଇକିରି ନେବ। ତେଣୁ ଏଇ ଯୋଉ ଭାବନା ହଜାର ହଜାର ବର୍ଷ ଧରିକି ଆମ ସମାଜରେ ରହିଥିଲା, ଆଜି ସେ ଭାବନାକୁ ରାଜନୀତି ନାଁରେ, କ୍ଷମତା ନାଁରେ ଧ୍ୱଂସ କରିଦିଆହଉଛି, ଚାରିଆଡ଼େ ଅଶାନ୍ତି ହଉଛି। ତେଣୁ ବଳରାମପୁର ଗାଁ ଯୋଉ ଭାବରେ ଏକତା ରଖି, ସେଇ ଏକତା ରଖୁ। ଇଏ ବଳରାମପୁର ଗାଁର ଭବିଷ୍ୟତ ଭାବରେ ଆଗକୁ ଯିବ। ଏବଂ ଏ ଜଙ୍ଗଲ କଟା ବାବଦରେ ଯଦି କିଛି ଅଘଟଣ ଘଟେ ଇଏ ତ ସହଜ ପ୍ରତିବନ୍ଧକ ଅଛନ୍ତି, ସେ କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସିକି ଆପଣମାନଙ୍କ ସାଙ୍ଗରେ ବସିବି। ଇଏ ଜଙ୍ଗଲ କଟେଇ ଦେବେ ନାହିଁ ଏବଂ ସେ ଫ୍ୟାକ୍ଟ୍ରି କମ୍ପାନୀରେ ସେ ତାର ପେଟୁପା ବାନ୍ଧିକି ଯାଉ, ଯାହାକୁ ପଇସା ଦେଇଛି, ଲାଞ୍ଚ ଦେଇଛି, ପଇସା ମାଗୁ। ବଳରାମପୁର ଗାଁର ଏ ସାଧାରଣ ଲୋକଙ୍କୁ ହନ୍ତସନ୍ତ ନ କରୁ। ଏଇଥିପାଇଁ ଆପଣ ବଜ୍ର ଶପଥ ନେଇକରି ରହନ୍ତୁ, କାର୍ଯ୍ୟ